କିପରି ଏକାଠି ପ୍ରାର୍ଥନା କରି ଆମର ସମ୍ପର୍କକୁ ମଜବୁତ କରିବା। ପରସ୍ପରକୁ ନିଜ ପାପ ସ୍ୱୀକାର କରନ୍ତୁ ଏବଂ ପରସ୍ପର ପାଇଁ ପ୍ରାର୍ଥନା କରନ୍ତୁ, ଯାହାଦ୍ୱାରା ଆପଣ ସୁସ୍ଥ ହୋଇପାରିବେ। ଜେମ୍ସ 5:16। ଆପଣ କେବେ ଅନ୍ୟ ଲୋକମାନଙ୍କ ସହିତ ପ୍ରାର୍ଥନା କରନ୍ତି କି? ଆପଣ ସେମାନଙ୍କ ପାଇଁ ପ୍ରାର୍ଥନା କରିବା ସମୟ ପାଇଛନ୍ତି କି? ତୁମେ ସେହି ବ୍ୟକ୍ତିଙ୍କ ସହିତ ପ୍ରାର୍ଥନା କରି ପ୍ରାର୍ଥନା ପାଇଁ ଏକ ଅନୁରୋଧର ଉତ୍ତର ଦେଇପାରିବ, ଯେତେବେଳେ ତୁମେ ସେହି ସମୟରେ ଏବଂ ସେଠାରେ ତୁମେ ତାଙ୍କ ସହିତ କଥାବାର୍ତ୍ତା କରୁଛ। ତୁରନ୍ତ ପ୍ରାର୍ଥନା ଅନ୍ୟ ଜଣକୁ ପବିତ୍ର ବାର୍ତ୍ତାଳାପକୁ ଆମନ୍ତ୍ରଣ କରେ ଏବଂ ଆଶା କରେ ଯେ ସେମାନଙ୍କ ଜୀବନରେ ତୁରନ୍ତ ଉତ୍ସାହ ଆଣିବ। ଆପଣ ଜାଣନ୍ତି, ଏହି ଅଂଶୀଦାର ପ୍ରାର୍ଥନା ଏକତ୍ର ପ୍ରାର୍ଥନା କରୁଥିବା ଲୋକଙ୍କ ମଧ୍ୟରେ ଏକ ବନ୍ଧନ ସୃଷ୍ଟି କରେ, କାରଣ ଯେତେବେଳେ ଆମେ ଜଣେ ବନ୍ଧୁଙ୍କ ସହିତ ପ୍ରାର୍ଥନା କରୁ କିମ୍ବା ଏପରିକି ତୁମେ ସାକ୍ଷାତ କରିଥିବା ବ୍ୟକ୍ତିଙ୍କ ସହିତ ପ୍ରାର୍ଥନା କର, ତେବେ ତୁମେ ପ୍ରକୃତରେ ପରସ୍ପର ଆମ ଚିନ୍ତାଧାରା ବିଷୟରେ ଭଗବାନଙ୍କ ସହ ବାର୍ତ୍ତାଳାପକୁ ନିମନ୍ତ୍ରଣ କରୁଛ। ଏବଂ ଭାବନା ପ୍ରଭାବ ଏହି ସବୁରେ ଦୁର୍ବଳତାର ଏକ ଡିଗ୍ରୀ ଅଛି ଏବଂ ଈଶ୍ୱରଙ୍କ ସହିତ କ୍ରମାଗତ ବାର୍ତ୍ତାଳାପ ଆମ ତାଙ୍କ ନିକଟରେ କରିଥାଏ। ଏବଂ ଆମର ବନ୍ଧୁମାନଙ୍କ ପାଇଁ ନିରନ୍ତର ପ୍ରାର୍ଥନା ପ୍ରକୃତିରେ ସେମାନଙ୍କ ଜୀବନରେ କ'ଣ ଗୁରୁତ୍ୱପୂର୍ଣ୍ଣ, ତାହା ବିଷୟରେ ଏକ ସଚେତନତା ଆଣିଥାଏ। ଲ୍ୟୁକ୍ ଚାପ୍ଟର 11 5:10ରେ ଯୀଶୁ ନିରନ୍ତର ପ୍ରାର୍ଥନା ବିଷୟରେ କହୁଥିଲେ ଏବଂ ସେ କହିଥିଲେ ଯେ ଏହା ମଧ୍ୟରାତ୍ରିରେ ତୁମର ବନ୍ଧୁଙ୍କ ଘରକୁ କବାଟକୁ ଠେଲିଦେବା ପର୍ଯ୍ୟନ୍ତ, ସେମାନେ ଉଠିବା ପର୍ଯ୍ୟନ୍ତ ଭଳି ଏବଂ ତୁମର ଆବଶ୍ୟକତାକୁ ସେମାନେ ଦେଖିବା ପର୍ଯ୍ୟନ୍ତ ପରି ହୋଇଥାଏ। ଆମେ ସାହାଯ୍ୟ ନ ପାଇବା ପର୍ଯ୍ୟନ୍ତ ଆମେ ଏହାକୁ ରଖୁ। ଆମେ ଏପରିକି ସାହାଯ୍ୟର ଏକ ଅଂଶ ହୋଇପାରିବା, ଯାହା ଭଗବାନ ହୁଏତ ଆମ ସାଙ୍ଗମାନଙ୍କ ନିକଟକୁ ପଠାଇବାକୁ ବାଛି ପାରନ୍ତି, କାରଣ ସେମାନେ ଆବଶ୍ୟକ କରୁଥିବା ସାହାଯ୍ୟ ବିଷୟରେ ଆମେ ଅଧିକ ସଚେତନ ଏବଂ ତାହା ହେଉଛି ଏକ ଆଶୀର୍ବାଦ। ଆପଣ ଜାଣନ୍ତି, ପରବର୍ତ୍ତୀ ସମୟରେ ଜଣେ ବନ୍ଧୁ ଆପଣଙ୍କୁ ମେସେଜ କରନ୍ତି କିମ୍ବା ଆପଣଙ୍କୁ ଡାକନ୍ତି, "ମୁଁ ଦୁଃଖିତ ଏବଂ ଅତ୍ୟଧିକ ମାତ୍ରାରେ ଅନୁଭବ କରୁଛି।" ଆପଣ ଏକ ପ୍ରାର୍ଥନାକୁ ଠିକ୍ ସେହି ସମୟରେ ଏକ ସରଳ ପ୍ରାର୍ଥନା କରିପାରିବେ ଏବଂ କହିପାରିବେ, "ଯୀଶୁ, ଦୟାକରି ମୋ ବନ୍ଧୁକୁ ସାନ୍ତ୍ୱନା ଦିଅନ୍ତୁ, ଯେହେତୁ ସେମାନେ ଏହି ପରିବର୍ତ୍ତନ ଯୋଗୁଁ ଦୁଃଖ ଏବଂ କ୍ଷତି ସହୁଛନ୍ତି। ମୁଁ ସେମାନଙ୍କୁ ଭଲ ପାଏ, କିନ୍ତୁ ତୁମେ ସେମାନଙ୍କୁ ଅଧିକ ଭଲ ପାଅ।" ଏକତ୍ର ପ୍ରାର୍ଥନା କରି ଆମେ ଆମ ମଧ୍ୟରେ ଈଶ୍ୱରଙ୍କ ଉପସ୍ଥିତିକୁ ସ୍ୱୀକାର କରୁ ଏବଂ ପରସ୍ପରକୁ ତାଙ୍କ ସତ୍ୟ, ଭରସା ଏବଂ ଯୀଶୁଙ୍କ ମାଧ୍ୟମରେ ମିଳୁଥିବା ସାନ୍ତ୍ୱନା ବିଷୟରେ ମନେ ପକାଉ। ଯେହେତୁ ଆମେ ପରସ୍ପର ସହିତ ପ୍ରାର୍ଥନାରେ ଈଶ୍ୱରଙ୍କୁ ନିକଟତର ହେଉ, ଆମେ ମଧ୍ୟ ଗଭୀର ଉପାୟରେ ପରସ୍ପରର ନିକଟତର ହେବା। ଆଜି ଆପଣ ଆବଶ୍ୟକ କରୁଥିବା ବ୍ୟକ୍ତିଙ୍କ ସହିତ ବନ୍ଦ କରି ପ୍ରାର୍ଥନା କରିବାକୁ ପ୍ରସ୍ତୁତ କି? ଯାଅ ଏବଂ ଖୋଜ ସେହି ବ୍ୟକ୍ତି ଏବଂ ଭଗବାନ ତୁମକୁ ଶକ୍ତିଶାଳୀ ବ୍ୟବହାର କରିବେ ଏବଂ ଏଥିପାଇଁ ତୁମକୁ ଆଶୀର୍ବାଦ କରିବେ। ଭଗବାନ ତୁମକୁ ଆଶୀର୍ବାଦ କରନ୍ତୁ।